କ'ଣ ପାଠ ପଢିଛନ୍ତି ଆପଣ? ମୁଁ ସ୍କୁଲ ଡ୍ରପ୍ ଆଉଟ୍ କରିଛି। କୋଉ କ୍ଲାସରେ? ମୁଁ 10th class ପରେ। 10th class ପର୍ଯ୍ୟନ୍ତ। 10th ପରୀକ୍ଷା ଦେଇନାହାନ୍ତି ବା କଲେଜ ଯିବାର ସୁଯୋଗ ଆସିନି? ନା, ଦେଇଥିଲି। ଖରାପ ହେଇଥିଲା? ହଁ। ଆଉ ଥରେ ପରୀକ୍ଷା ଦେବି, ଆଗକୁ ପଢିବି, ପାଠ ପଢାରେ ଡୋରି ବନ୍ଧା ହେଲା କ'ଣ ପାଇଁ? ଭଲ ପାଠ ହେଲାନି, ନିଜର ଇଚ୍ଛା ହେଲାନି, ନା ଫାଇନାନ୍ସିଆଲ ଅବଷ୍ଟାକଲ ବି ରହିଲା, ଆର୍ଥିକ ସମସ୍ୟା? ଏମିତିକା ସିଚୁଏସନ୍ ଥିଲା, ମାନେ ଆମକୁ ସିଟିରେ ଆଣିକି ରଖିଦିଆଯାଇଥିଲା। ଭଦ୍ରକ ଗୋଟେ ସହର ଥିଲା ସେଇ ଟାଇମ୍ରେ। ପାଠ ଭଲ ପଢ଼ୁଥିଲି ମୁଁ ସେବେଠୁ ହିଁ। ସ୍କୁଲରେ ମୋତେ ବହୁତ ସାର୍ ମାନେ ମୋତେ ବହୁତ ଭଲ ପାଉଥିଲେ। ପାଠ ଭଲ ପଢ଼ୁଥିଲି, ତା ସାଙ୍ଗରେ କିଛି ଜିନିଷ ନିଡେଡ଼ ଥାଏ। ମୋ ସାଙ୍ଗ ପାଖରେ ଏଇଟା ଅଛି, ସେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି, ମୋ ପାଖରେ ଫୁଲ୍ ପ୍ୟାଣ୍ଟ ନାହିଁ। ତା ପାଖରେ ଗୋଟେ ଏଇଟା ଖାଉଛି ସିଏ, ମୁଁ ଖାଉନି। ଏଇଟା ପଢ଼ୁଛି, ତା ପାଖରେ ସାଇକେଲ ଅଛି। ଏଇସବୁ ଜିନିଷ ପାଇଁ ଧୀରେ ଧୀରେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯାଇଥିଲା କି ହଁ, କାମ କରିବି, ଇଏ କରିବି। ସିଏ ଯାଉଛି କାମ କରୁଛି ତ ମୁଁ ତା ସହିତ ଏଇଟା କରିବି। ବୟସ ବଢିବା ପରେ ଯେ ମୁଁ ଆଦିବାସୀ, ମୁଁ ଗରିବ, ଅନ୍ୟମାନଙ୍କ ଠାରୁ ମୁଁ ଟିକେ ତଳେ ଅଛି, ଅନ୍ୟମାନେ ମୋଠୁ ଉପରେ, ଫ୍ରେଣ୍ଡ ସର୍କଲ, ଏଇ ଚିନ୍ତାଧାରା ମୁଣ୍ଡକୁ ଆସୁଥିଲା ସବୁବେଳେ ପ୍ରାୟ? ହଁ, ଆସୁଥିଲା। ଆଉ ଲୋକଙ୍କୁ ଦେଖିଲେ ଆସେ ସେଇଟା। ଆଉ ଲୋକ ବି ସେଇଭଳିଆ ବିହେଭ୍ ବି କରିଛନ୍ତି, ତ ଆସେ ସେଇଟା।